ଦେଖନ୍ତୁ ସାଙ୍ଗମାନେ ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ଆମ ମ୍ୟାଡ଼ାମ୍ ଠାକୁର ପୂଜା କରି ଝୁଣ୍ଟି ଫୁଣ୍ଟି ପକେଇ ତାଙ୍କ କାମ ସାରି ଦେଇଛନ୍ତି। ଠାକୁରଙ୍କ ପାଇଁ ପିଠା ଆଉ କ୍ଷୀରି ହେଇଯାଇଛି। ଯଦି ଖାଲି ରହିଲା ନଡ଼ିଆ ଚକୁଳି ଆପଣମାନଙ୍କ ପିଠା ପାଇଁ। ଖାଇବାର ଅଛି ଶୀଘ୍ର ଶୀଘ୍ର କମେଣ୍ଟରେ ଯୋଡ଼ି ହେଇଯାଆନ୍ତୁ। କିଏ କେତେ ଖଣ୍ଡ ପିଠା ଖାଇବେ ଆସନ୍ତୁ। ତ ଆପଣ ଜାଣିଥିବେ ନଡ଼ିଆ ଛଡ଼ା ତ ଆମର ଆରମ୍ଭ ହେଇଯାଇଛି ମ୍ୟାଡ଼ାମ ଟିକେ ଗୁଳ ବ୍ଲଗ। ଏବେ ଠାକୁର ଦେଖନ୍ତୁ ଚିଠି ଲଗାଯିବ ପତ୍ର ଲଗାଗଲା। ପିଠାଟା ହେବ। ଏଟା କି ଚକୁଳି ଲୋ? ଠାକୁର ପାଇଁ ଚକୁଳି ପ୍ରଥମ ଆରମ୍ଭ ହେଲା। ଆଉ ତାପରେ ଆମ ପେଟ ପୂଜା କେବେ ହବ? ହବ ତ? ହଁ। ଆଉ ଯେଉଁମାନେ ଦେଖିବେ ତାଙ୍କୁ ଖଣ୍ଡ ଦେବୁନି? ଦେବୁ ତ? ହଉ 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 ଭାଇମାନେ, ଯଦି ଖାଇବାର ମନ ଅଛି ତାହେଲେ କମେଣ୍ଟରେ ଲେଖିକି ଦିଅ, ସାଙ୍ଗେ ସାଙ୍ଗେ ପାର୍ସଲ ଯିବ। ସେଟା କ'ଣ ତେଲ ପାଇଁ ଲାଗିବ? ଏଇ ପିଠାଟା ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ଖାଇବାର ଯଦି ମନ ଅଛି ସାଙ୍ଗେ ସାଙ୍ଗେ ଜଣାଇବେ। ଦେଖନ୍ତୁ ମୋ ପୁଅ ସକାଳୁ ସକାଳୁ ପିଠା ଖାଇବ ବୋଲିକି କଦଳୀ ପତ୍ର ଧୋଇକି ନେଇ ଚାଲି ଆଇଲା। କଦଳୀ ପତ୍ର ଦେଖନ୍ତୁ ସବୁ ପିଠା ପିଠା ସରିଲା ପରେ ବସିଲି ଖାଇବାକୁ। ସକାଳୁ ଟିକେ ଖାଇଦେବା ଠାକୁର ପ୍ରସାଦ। ଏଇଟା ଚକୁଳି ପିଠା, ଏଇଟା କ'ଣ କୁହନ୍ତି? ମଣ୍ଡା ପିଠା। ଆପଣ ଖାଇଛନ୍ତି ନା? ଖାଇଦେବା ଆଜି ଆଉ। ଗୁରୁବାର ସମସ୍ତଙ୍କ ଘର ଘରେ ପ୍ରାୟ ହେଇଥିବ ଯାହା ଭାବୁଛି। ଆପଣମାନେ ଖାଆନ୍ତୁ, ଟିକେ କମେଣ୍ଟ କରିବେ, ମୁଁ ପଠେଇବି ହେଲା।